ଗୋଟେ ପିଜୁଳି ଗଛ ଲଗେଇଥିଲି 2-3 ବର୍ଷ ହେଲାଣି। ପ୍ରବଳ ପିଜୁଳି ଫଳୁଛି ଦେଖନ୍ତୁ, ଛୋଟ ବଡ଼ ପାଚିଲା କଞ୍ଚା ସବୁ ଅଛି। କିନ୍ତୁ ୟାର ଗୋଟେ ପ୍ରୋବ୍ଲେମ୍ ରହୁଛି, ପିଜୁଳି ହେଲେ ପାଚି ଯାଉଛି, ତା ଭିତରେ ପୋକ ଧରି ଯାଉଛି। ତେଣୁ ପିଜୁଳି ଠିକ୍ ଭାବରେ ବ୍ୟବହାର ହୋଇପାରୁନି। ମୁଁ ତେଣୁ ହର୍ଟିକଲଚର ବିଭାଗର ଜଣେ ବନ୍ଧୁଙ୍କ ସହିତ ମଧ୍ୟ ପରାମର୍ଶ କରିଥିଲି। ସେ କହୁଛନ୍ତି ଫଳ ମାଛି ହେଉଛି ଏ ଗଛ ଏ ରୋଗ ଏଇ ଯେଉଁ ପୋକ ପାଇଁ ଦାୟୀ। ସେ ଯେତେବେଳେ ବସି ଯାଉଛନ୍ତି ତାପରେ ତା ଭିତରେ ପୋକ ହେଇଯାଉଛି, ଏମିତି ଅସୁବିଧା। ତେଣୁ ସେ ଯାହା କହିଛନ୍ତି ତାକୁ ଗୋଟେ ସରା ଭିତରେ ଟାଙ୍ଗିଦେବା, ସରା ସେଥିରେ କିଛି ଚିନି ଗୁଡ଼ର ପାଣି, ଚିନି କିମ୍ବା ଗୁଡ଼ର ପାଣି ଆଉ କିଛି ବିଷାକ୍ତ ଜିନିଷ ଧରନ୍ତୁ ଫଲିଡଲ୍ ପାଉଡ଼ର ଇତ୍ୟାଦି ଦେଲେ ପୋକ ମାଛି ଯଦି ସେଥିରେ ମରିଯିବେ, ଫଳ ମାଛି, ତାହେଲେ ଆଉ ପୋକ ଲାଗିବନି। ଆମେ ଦେଖିବା, ଚେଷ୍ଟା କରିବା ସେଇ ପ୍ରଣାଳୀ ଅବଲମ୍ବନ କରିବା ପାଇଁ। ଆଉ ଦର୍ଶକମାନଙ୍କ ଭିତରୁ ଯଦି କାହାର ଏଭଳିଆ ଅସୁବିଧା ହେଉଥିବ, ସେମାନେ ମଧ୍ୟ ଏଇ ପ୍ରଣାଳୀ ଅବଲମ୍ବନ କରିବେ।